ଜୁଆଣିଆ ଚାଳଘର ହୋଇଛି ଆଶ୍ରୟସ୍ଥଳ, ଯେଉଁଠି ଦିନରେ ଖରା ତ ରାତିରେ ତାରା ଦିଶୁଛି। ଅସରାଏ ବର୍ଷା ହେଲେ ଅବସ୍ଥା ବେହାଲ। ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି ଦିବ୍ୟାଙ୍ଗ ପ୍ରଶାନ୍ତ ସମଲ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମୋହଣ ପଞ୍ଚାୟତ ଅଧୀନସ୍ଥ ପୁରୁଣା ଗ୍ରାମର ଦିବ୍ୟାଙ୍ଗ ପ୍ରଶାନ୍ତ ସମଲ ଗତ ଫନି ବାତ୍ୟାରେ ଘର ଭାଙ୍ଗିଯିବାରୁ ପରିବାରକୁ ନେଇ ଭାଇଙ୍କ ଘରେ ଆଶ୍ରୟ ନେଇଛନ୍ତି। ବାରମ୍ବାର ଆବେଦନ ପରେ ବି ସ୍ୱଚ୍ଛ ଭାରତ ମିଶନ ଜରିଆରେ ପରିବାରକୁ ଲାଟିନ୍ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ମିଳିପାରି ନାହିଁ। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ପ୍ରଶାନ୍ତ। ଅଷାଢ଼ ମାସରେ ଲାଟିନ୍ ନାହିଁ, ଆଉ ଲାଟିନ୍ ନାହିଁ ବୋଲି ବହୁତ କାଦୁଆରେ ଯିବା ଆସିବା କରୁଛି, ଆଉ ମୋତେ ନେଇକି ଯାଉଛି ମୋ ସ୍ତ୍ରୀ ବୋହିକିରି, ଆଉ ଘର ନାହିଁ, ଫନିରେ ଭାଙ୍ଗିଯାଏ। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋତେ ଗୋଟିଏ ଘର ଆଉ ଲାଟିନ୍ ତା ସାଙ୍ଗରେ ଲଗେଇକି ଦିଅନ୍ତି, ମୁଁ ଚିର ଉପକୃତ ନାକି କାମ କରୁଛି। ଆଉ କାମ କରେ, ଧାନ ଫାନ କାମ କରାଯାଉଛି, କାମ କରିକି ଆସିକିନି ଯାହା ପଇସା ପତ୍ର ଆଣୁଛି ଚଳଉଛି ବୋପାକୁ ଝିଅକୁ ଆଉ। ତାପରେ ରୋଷେଇ ହେଇପାରୁନି, ଘର ମେଘ ହେଲାଠୁ ଆଉ ଘର ଜରି ପଡ଼ିଛି, ଆଉ ଘର ଦ୍ୱାରା ସବୁ ଭାଙ୍ଗି ଭାଙ୍ଗି ଯାଇଛି ଆଉ। ଦିବ୍ୟାଙ୍କ ପ୍ରଶାନ୍ତ ସମଲ ଗୀତ ଗାଇବା ସହ ଜଣେ ରେଡିଓ ମେକାନିକ ଭାବେ କାମ କରନ୍ତି। ବର୍ତ୍ତମାନ ସମୟରେ ଲୋକେ ରେଡିଓ ବ୍ୟବହାର କରୁନଥିବାରୁ ଆଉ ପୂର୍ବ ପରି କାମ ମିଳୁନାହିଁ। ସରକାରଙ୍କ ପକ୍ଷରୁ କେବଳ ଦିବ୍ୟାଙ୍ଗ ଭତ୍ତା ଓ ରାସନ କାର୍ଡ଼ ମିଳିଛି। ପରିବାର ଚଳାଇବାକୁ ବାଧ୍ୟ ହୋଇ ପ୍ରଶାନ୍ତଙ୍କ ପତ୍ନୀ ଗାଁରେ ମଜୁରୀ କାମ କରୁଛନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ପ୍ରଶାନ୍ତଙ୍କୁ ଯେଉଁ ତିନିଚକିଆ ଗାଡ଼ି ମିଳିଛି ତାହା ବହୁତ ପୁରୁଣା ହୋଇଯାଇଛି। ଶରୀର ଦୁର୍ବଳ ହୋଇଯିବାରୁ ସେ ହାତରେ ତିନିଚକିଆ ଗାଡ଼ି ଟାଣିପାରୁନାହାନ୍ତି। ପ୍ରଶାନ୍ତଙ୍କୁ ଗୋଟିଏ ବ୍ୟାଟେରୀ ଚାଳିତ ତିନିଚକିଆ ଗାଡ଼ି ଏବଂ ଆବାସ ଯୋଜନାରେ ଘର, ସ୍ୱଚ୍ଛ ଭାରତ ମିଶନରେ ଲାଟିନ୍ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କିନ୍ତୁ ଡାକନ୍ତି, ତାଙ୍କ ଅସୁବିଧା ପଡ଼ିଲେ ମୋତେ ଡାକନ୍ତି, ମୁଁ ଏଠୁ ଆସେ, ତାଙ୍କ ଦୁଃଖିତ ଶୁଣିକି ମୋର ଯେତିକି ସହଯୋଗ କରିବା କଥା ମୁଁ ସେତିକି କରେ। ତା ଠାକୁରଙ୍କ ଦୟାରୁ କେମିତି ସରକାର କେମିତି ଚାହୁଁନାହାନ୍ତି ଯେ ଏତେ ଲୋକଙ୍କୁ ଘର ଦେଲେଣି ତାଙ୍କୁ ଦେଉନାହାନ୍ତି, କ'ଣ ପାଇଁ ଆମେ ବି କିଛି ଜାଣିପାରୁନୁ। ଆମେ ବି ଗାଁରେ ଘର କରି ରହିଛୁ, ବହୁତ ଅବଜେକ୍ସନ୍ କରିଛୁ। ମୁଁ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କର ଡକ୍ୟୁମେଣ୍ଟ ଆଣି ବ୍ଲକ ପ୍ରଶାସନରେ ଡିପୋଜିଟ୍ କରିଛି। ଯଥାଶୀଘ୍ର ତାଙ୍କୁ ଏବେ ଲାଟିନ୍ଟା ଇମିଡ଼ିଏଟ୍ ମିଳିଯିବ, ଏବଂ ଗାଡ଼ି ତାଙ୍କ ପୁରୁଣା ବି ହେଇଗଲାଣି, ସେଇଟା ଭାଙ୍ଗିଗଲାଣି, ତାଙ୍କର ନୂଆ ଗାଡ଼ି ପାଇଁ ବି କଥାବାର୍ତ୍ତା ସରିଛି, ସେଇଟା ବି ଦେଇ ଦିଆଯିବ। ରାଜ୍ୟରେ ଦୀର୍ଘ 24 ବର୍ଷର ବିଜେଡ଼ି ସରକାରର କାର୍ଯ୍ୟଶୈଳୀ ଦିବ୍ୟାଙ୍ଗ ପ୍ରଶାନ୍ତଙ୍କ ପ୍ରତି ଉପହାସ ନୁହେଁ କି? ବାସ୍ତବିକତାକୁ ପରଖି ଦିବ୍ୟାଙ୍ଗ ପ୍ରଶାନ୍ତଙ୍କୁ ସରକାରୀ ଯୋଜନାରେ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।